ఫ్రెండ్స్ దిస్ ఇస్ వాసుదేవ పండా వెల్కమ్ టు మాస్టర్ ఆఫ్ ఇంగ్లీష్ పిల్లై కెమిస్ట్రీ ప్రాక్టికల్ క్వశ్చన్ ఆమె గతకాల దేఖిలే ఫిజిక్స్ ప్రాక్టికల్ క్వశ్చన్ 2023 బోర్డ్ పరీక్ష జో ప్రశ్న గుడికి ఆసివ ఆజి ఏ వీడియోరే ఆమె ఆలోచన కరివా 2023 పరీక్షరే జో ఎక్స్పెరిమెంట్ గుడికి ఆసివ కెమిస్ట్రీ రో ప్రాక్టికల్ క్వశ్చన్ వీడియోటికు బిల్కుల్ స్కిప్ కరివా నాయి ఈచ్ అండ్ ఎవ్రీ ఎక్స్పెరిమెంట్ ఇజ్ నెసెసరీ ఫర్ అస్ ఆ ఈ ప్రత్యేక ఎక్స్పెరిమెంట్ పిల్లే మహత్వపూర్ణ కారణ కాహకు కో ఎక్స్పెరిమెంట్ దియాజివ ସେଇଟା କେବଳ ପରୀକ୍ଷା ସମୟରେ ନିଷ୍ପତ୍ତି ହୁଏ ତେଣୁ ପ୍ରତ୍ୟେକ ଏକ୍ସପେରିମେଣ୍ଟ ସହିତ ଆମେ ନିଶ୍ଚିତ ଭାବେ ଜଡ଼ିତ ଥିବା ତା ପୂର୍ବରୁ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ କରିବି ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିଦେବା ପିଲେ ଯାହାଫଳରେ ଏଭଳିଆ ଇମ୍ପୋର୍ଟାଣ୍ଟ ଭିଡ଼ିଓ ସବୁ ଆମେ ପାଇପାରିବା ସିଧା ଯିବା ମୋବାଇଲ୍ ସ୍କ୍ରିନ୍ ଉପରେ ଦେଖିବା 2023 କେମିଷ୍ଟ୍ରି ପ୍ରାକ୍ଟିକାଲ କ୍ୱାଶ୍ଚିନ୍ ତ ଇଏ ଦେଖ କ'ଣ ଲେଖା ହେଇଛି କେମିଷ୍ଟ୍ରି ପ୍ରାକ୍ଟିକାଲ ରେଗୁଲାର ଏକ୍ସରେଗୁଲାର ଇଏ ସର ନୋ ତାପରେ ହେଲା 2018-20 ସିଲାବସ୍ ଅନୁଯାୟୀ 2018-20 ସିଲାବସ୍ ଅନୁଯାୟୀ କେମିଷ୍ଟ୍ରି ପ୍ରାକ୍ଟିକାଲ ସାଇନ୍ସ ପିଲାଙ୍କ ପାଇଁ ଫୁଲ୍ ମାର୍କ ହେଉଛି 30 ସମୟ ହେଉଛି 3 ଘଣ୍ଟା ପିଲେ ତାପରେ ଏଠି କ'ଣ ଲେଖା ହେଲା ଫିଗର୍ ଇନ୍ ଦ ରାଇଟ୍ ମାର୍ଜିନ୍ ଇଣ୍ଡିକେଟ୍ସ ଫୁଲ୍ ମାର୍କ୍ସ ଦ କ୍ୟାଣ୍ଡିଡେଟ୍ସ ଆର୍ ରିକ୍ୱାର୍ଡ଼ ଟୁ ଡ୍ର ୱାନ୍ କ୍ୱେଶ୍ଚିନ୍ ବାଇ ଲଟେରୀ ଆଣ୍ଡ ଆନ୍ସର୍ ଇଟ୍ ଲଟେରୀରେ ଗୋଟେ କ୍ୱେଶ୍ଚିନ୍ ଟାଣିବ ଆଉ ତୁମେ ସେଇ ପ୍ରଶ୍ନର ଉତ୍ତର ଦେବ ପ୍ରଥମ ପ୍ରଶ୍ନ ହେଉଛି ପିଲେ ଦେଖ ପ୍ରଥମ ପ୍ରଶ୍ନ ହେଲା ଆଇଡେଣ୍ଟିଟି ଦ ବେସିକ୍ ରେଡିକାଲ ଅଫ୍ ଦ ଗିଭେନ୍ ସଲ୍ଟ ମାର୍କ 2 ପ୍ରଶ୍ନ ସବମିଟ୍ ଆବାଉଟ୍ 2 cm ପ୍ୟୋର ଆଣ୍ଡ ଡ୍ରାଇ କ୍ରାଇଷ୍ଟାଲିନ୍ ମୋର୍ ସଲ୍ଟ ଫର୍ ସପ୍ଲାଇଡ୍ ତାପରେ ଭାଇବାବସ୍ ତାପରେ ରେକର୍ଡ଼ ଇଏ ଥିଲା କ୍ୱେଶ୍ଚିନ୍ ତାପରେ 2 ଆଇଡେଣ୍ଟିଫାଇ ଦ ବେସିକ୍ ରେଡିକାଲ ଅଫ୍ ଦ ଗିଭେନ୍ ସଲ୍ଟ ମାର୍କ ହଁ ତାପରେ ଅଛି ସବମିଟ୍ ଆବାଉଟ୍ 2 cm ପ୍ୟୋର ଆଣ୍ଡ ଡ୍ରାଇ ସଟ୍ଲାଇନ୍ ପୁଟା ସାଲ୍ ଏଲୋମ୍ ବାୟୋବାବସ୍ ରେକର୍ଡ଼ ଇଏ ସବୁ ଗୋଟେ ଗୋଟେ ପିଲାଙ୍କ ପାଇଁ ବୋଲେ ଆଇଡେଣ୍ଟି ଦ ବେସିକ୍ ରେଡିକାଲ ଅଫ୍ ଦ ଗିଭେନ୍ ସଲ୍ଟ ମାର୍କ ସପ୍ଲାଇଡ୍ ଉଥ୍ ଏସିଡ୍ ସଲ୍ୟୁସନ୍ ଇଏ ଦେଖ ବାୟୋବାବସ୍ ଆଣ୍ଡ ରେକର୍ଡ଼ ଆଇଡେଣ୍ଟିଫାଇ ଦ ବେସିକ୍ ରେଡିକାଲ ଅଫ୍ ଦ ଗିଭେନ୍ ସଲ୍ଟ ମାର୍କ ୟୁ ଆର୍ ସପ୍ଲାଇଡ୍ ଉଥ୍ ଦ ନୋ ଆଲକାଇଲ୍ ସଲ୍ୟୁସନ୍ 4 ବାୟୋବାବସ୍ ରେକର୍ଡ଼ ତାପରେ 5 ଆଇଡେଣ୍ଟିଫାଇ ଦ ବେସିକ୍ ରେଡିକାଲ ଅଫ୍ ଦ ଗିଭେନ୍ ସଲ୍ଟ ମାର୍କ ଫାଇଣ୍ଡ ଦ ଏକ୍ଜାକ୍ଟ ଷ୍ଟ୍ରେନ୍ଥ ଅଫ୍ ଦ ଗିଭେନ୍ ବେଞ୍ଚ ଇଟ୍ ହିଟ୍ ବାୟୋବାବସ୍ ରେକର୍ଡ଼ 6 ପ୍ରଶ୍ନ Identify the basic radical of the given salt. Identify the functional group present in the given organic compound marked. Find out the strength of KMnO4 solution. So, this is your question. This is the question that you will get. So, all the experiments will be prepared. Thank you. Next, you will get botany or zoology practical. See you there. Stay till Master English.